ebe duhen duhen ku varana mala pinandu
ବହୁତ କମ୍ ସମୟ ଭିତରେ ତୋ ମୋର ଏ ହସକୁ ମୁଁ ଛଡ଼େଇ ନେବି ଭୂମି। तारा मैडम तब चालू ना थे आपन भी जाके डांस करिवे। नो नो आपन मने एंजॉय करन तो एक्चुअली मु डांस करेन। ना ना ये पुअर मा जदे आमो सतो टिक डांस न करिवे जमारो भी मजा आसीबोनी। चालो तो ना कहले ना मते भलो लागेनी। हौ नकर्तु।
Come on, Bhoomi. Let's dance. Come on, yaar. Please, Bhoomi. Aso. Emiti sujog jibane thare ke bola se. Aso. क्लीन करी गैस जा आसला मो संग रूम को आसो आसो नाचिबो भूमि आहुरी नाचिबो तू मु तते मो आंगुटी अगेरे नाचिबी
କେମିତି ସମ୍ଭବ? ମଉସା କହନ୍ତି ଏକଥା ମୋତେ ଯେମିତି ବି ହଉ ଭୂମିକୁ ଜଣାଇବାକୁ ପଡ଼ିବ। କିଛି ବ୍ୟସ୍ତ ହେବାର ନାହିଁ, ଏମିତି ବେଳେ ବେଳେ ହେଇଯାଏ। ଏ ଅମଙ୍ଗଳ ଫମଙ୍ଗଳ ସବୁ ବେକାର କଥା। ତମେ ଗୋଟେ କାମ କର, ୟାକୁ ଶୁଖେଇବାର ବ୍ୟବସ୍ଥା କର। ମୁଁ ଯାଇ ଦେଖେ, ମେକଅପ୍ ଲଗାଇ ତମକୁ ଆଉ ଟିକେ ମେକଅପ୍ ଦେବାର ବ୍ୟବସ୍ଥାଟା କରେ। ମନର ଭୟ ହିଁ ମୋତେ ଡରଉଛି, ତା ଛଡ଼ା ଆଉ କିଛି ବି ନୁହଁ। ସତରେ ଏଇଟା ମୋ ମନର ଭୟ ଥିଲା ନା ପୂର୍ବାଭାସ? ନା, ମୋର ଏଇ ଭାବନା କେବେ ବି ସତ ହେଇପାରିବନି। ତା ଛଡ଼ା ଏଇଟା ତ ଅସମ୍ଭବ କଥା, ମୋର ତ ବାହାଘର ରୋହିତଙ୍କ ସାଙ୍ଗରେ ହେବାକୁ ଯାଉଛି। ନା, ମୋର ଏ ବାଜ୍ୟ କଥା ଜମା ବି ମନ ଭିତରକୁ ଆଣିବା ଉଚିତ ନୁହଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଭାବନାକୁ ଯେତେ ବି କଥା ଆସିଛି ସେସବୁ ସତ ହେଇଛି। ତା ମାନେ ଏଇ ଭାବନା ବି? ନା ନା, ଏ ଭାବନା ମୋର କେବେ ବି ସତ ହେବନି। ମୁଁ ଭଲ ଭାବରେ ଜାଣିଛି ଇଏ ମୋ ମନର ଭୟ ଛଡ଼ା ଆଉ କିଛି ବି ନୁହଁ। ଯିବା ଉଚିତ, କାହିଁକିନା ସମସ୍ତେ ମୋ ପାଇଁ ଅପେକ୍ଷା କରିଥିବେ,